ଇତିହାସ ରଚିଲେ ଧାୱାନ ନିଜର ବିସ୍ଫୋରକ ବ୍ୟାଟିଂରେ ମାରିଲେ 86 ରନ୍ ଦମଦାର ଇନିଂ। ପଞ୍ଜାବ ଓ ରାଜସ୍ଥାନ ମଧ୍ୟରେ ଆଇପିଏଲ୍ ଅଷ୍ଟମ ମ୍ୟାଚ୍ ଖେଳ ଯାଉଥିବା ବେଳେ ଦମଦାର କମ୍ବ୍ୟାକ୍ ସହିତ ବିଜୟ କରିଛି ପଞ୍ଜାବ ଦଳ। ମ୍ୟାଚ୍ରେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ। ସେପଟେ ପଞ୍ଜାବ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ଯୁବ ଓପନର ପ୍ରସିମରନ ସିଂ 60 ରନ୍ର ଦମଦାର ଇନିଂ ଖେଳିଥିଲେ। ପରେ ଜିତେଶ ଶର୍ମା 27 ରନ୍ ଓ କ୍ୟାପଟେନ୍ ଶିଖର ଧୱନ ନାବା 86 ରନ୍ର ପାରିରେ ପଞ୍ଜାବ ଦଳ 198 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ରାଜସ୍ଥାନ ବିପକ୍ଷରେ। ଏହି ବିଶାଳ ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ସାମସନଙ୍କ ଦମଦାର 42 ରନ୍ର ପାରି ସତ୍ତ୍ୱେ ରାଜସ୍ଥାନ ଦଳ 5 ରନ୍ର ପଛରେ ରହି ପରାଜୟ କରିଛି। ହେଲେ ଶିଖର ଧୱନ ନିଜର 86 ରନ୍ର ଦମଦାର ଇନିଂରେ ଇତିହାସ ରଚିଛନ୍ତି। ସେ ଆଇପିଏଲ୍ରେ 50ରୁ ଅଧିକ ଥର ଅର୍ଦ୍ଧଶତକ ମାରିବାରେ ରେକର୍ଡ କରିଛନ୍ତି। ନିଜର 86 ରନ୍ର ଦମଦାର ଇନିଂରେ 9ଟି ଚୌକା ସହିତ 3ଟି ବିଶାଳକାୟ ଛକା ସାମିଲ ରହିଛି।